ଭୋକ ଉପାସରେ କାଟୁଛନ୍ତି ଦିନ, ପୁଅକୁ ଉପାସରେ ଦେଖି ମା ଆଖିରୁ ଧାର ଧାର ହୋଇ ବହି ପଡ଼ୁଛି ଲୁହ। ଦିନ ରାତି ଭେଣ୍ଡିଆ ପୁଅକୁ ଏଭଳି ଅବସ୍ଥାରେ ଦେଖି କେମିତି ବା ସହିବ ଏ ମା। ମାର ସାହାରା ହେବା ବଦଳରେ ପୁଅ ପାଇଁ ମା ହିଁ ସବୁକିଛି। କହିବାକୁ ଗଲେ ଭେଣ୍ଡିଆ ପୁଅଟି ରୋଜଗାର କରି ପରିବାର ଚଳାଇଥାନ୍ତା, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଏବେ ପୁଅର ମା ସାଜିଛି ଭରସା, ସବୁବେଳେ ମା ଆଖିରୁ ବହି ପଡ଼ୁଛି ଲୁହ। ଭୋକ ଉପାସରେ ମା ପୁଅଙ୍କର ଦିନ କଟୁଛି। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ଅଧୀନସ୍ଥ ଧାତିକା ଗ୍ରାମ ପଞ୍ଚାୟତର ଧାତିକା ଗାଁରେ। ତେବେ ସ୍ୱର୍ଗତ ବାନ କିଶୁଙ୍କ ପୁଅ ଲସ୍ କିଶୁ, ତାଙ୍କର ବୟସ 25 ବର୍ଷ ହେଲାଣି, କିନ୍ତୁ ପୁଅଟି ଜନ୍ମରୁ ହିଁ 60% ଭିନ୍ନକ୍ଷମ। ଭଲସେ ଦୁଇ ପାଦ ଚାଲିବା କଷ୍ଟକର ହୋଇପଡ଼ୁଛି, ନା ସେ କଥା କହିପାରୁଛନ୍ତି। ଆପଣଙ୍କ ଘରେ କିଏ ରୋଜଗାର କରିବାର କିଏ ଅଛି? କେହି ନାହିଁ। ଆପଣ ନିଜେ? ନିଜେ। ଆପଣଙ୍କ ସ୍ୱାମୀ? ସେ ତ ନାହିଁନି। ତେବେ ଦେଖିବାକୁ ଗଲେ ମା ଦୁର୍ଗି କିଶୁ ଜନ୍ମରୁ ଛାଇ ଭଳି ଜଗି ରହିଛନ୍ତି ପୁଅକୁ। ଏ ପରିବାରର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ପେଟକୁ ଭାତ ଦୁଇ ମୁଠା ପାଇଁ ସରକାରଙ୍କ BPL ଚାଉଳ ଉପରେ ନିର୍ଭର କରନ୍ତି, ତାହା ପୁଣି 15 ଦିନ ନ ଜାଣୁରୁ ସେ ଚାଉଳ ବି ସରିଯାଏ। ସାଇ ପଡ଼ୋଶୀଙ୍କ ଉପରେ ନିର୍ଭର କରି ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି ମା ପୁଅ। ଟଙ୍କା ରୋଜଗାର କରିବାକୁ ଘରେ ଆଉ କେହି ନାହାନ୍ତି, ତେଣୁ ମାଙ୍କ ବାର୍ଦ୍ଧକ୍ୟ ଭର୍ତ୍ତା ଟଙ୍କାରେ ଘରର ନିତ୍ୟାନ୍ତ ଜରୁରୀ ସାମଗ୍ରୀ କିଣିବାକୁ ନିଅଣ୍ଟ ହୋଇଥାଏ। କିନ୍ତୁ ଧୀରେ ଧୀରେ ଏବେ ମା ଦୁର୍ଗାଙ୍କର ବୟସ ମଧ୍ୟ ବଢ଼ିବାର ଲାଗିଛି। କ'ଣ ଖାଇବାକୁ ଦେବେ, କେଉଁଠି ଆଣିବେ, ଏମିତି କେତେ କ'ଣ ଭାବି ରାତି ଦିନ ନିଦ ହେଉନି। ତେବେ ପୁଅ ଭିନ୍ନକ୍ଷମ ହୋଇଥିବାରୁ ସରକାରଙ୍କ ଠାରୁ 60% ଭିନ୍ନକ୍ଷମର ପ୍ରମାଣପତ୍ର ମଧ୍ୟ ପାଇଛନ୍ତି। ହେଲେ କ'ଣ ହେବ, ସେ ପ୍ରମାଣପତ୍ର ଥାଇବି ଏ ପୁଅଟିକୁ ଭିନ୍ନକ୍ଷମ ଭର୍ତ୍ତା ଓ ରାସନ କାର୍ଡରେ ଚାଉଳ ମିଳୁନାହିଁ। ଏନେଇ ପଞ୍ଚାୟତ ଏବଂ ବ୍ଲକର ସରକାରୀ ବାବୁମାନଙ୍କୁ ବହୁବାର ନେହୁରା ହୋଇଥିଲେ ମଧ୍ୟ 25 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ଚାଉଳ କିମ୍ବା ଭତ୍ତା ଟଙ୍କା ଟିକେ ପାଉନାହାନ୍ତି। ଘରଠାରୁ ବ୍ଲକର ଦୂରତା ପ୍ରାୟ 12 କିଲୋମିଟର ହୋଇଥିବାରୁ ଭିନ୍ନକ୍ଷମ ପୁଅକୁ ନେଇ ଯିବା ଆସିବା କରିବା ବହୁ କଷ୍ଟକର ହୋଇପଡ଼ୁଛି। ତେବେ ଯଦି ସରକାର ଶୁଣୁନାହାନ୍ତି, ତେବେ ଶୁଣିବ କିଏ, ଦୁଃଖ କାହାକୁ ଜଣାଇବେ? ତେଣୁ ସରକାରଙ୍କ ଉପରେ ଭରସା ଛାଡ଼ି ଭଗବାନଙ୍କ ଭରସାରେ ଜୀବନ କାଟୁଛନ୍ତି ଏହି ମା ପୁଅ। 25 ବର୍ଷ ହେଲା ସେ ଭିନ୍ନକ୍ଷମ, ସେ ହ୍ୟାଣ୍ଡିକ୍ୟାପ୍ ତ ବର୍ତ୍ତମାନ ସୁଦ୍ଧା ସେ ଦେଖାଯାଉଛି ଲୋକଟା। ତାପରେ ତାଙ୍କର ଘର ଲୋକ ଟିକେ ଦେଖନ୍ତି, ଏ ପୁଅକୁ ଛାଡ଼ିକରି ତାର ମା କୌଣସି ଆଡ଼େ ଯାଇପାରୁନି, ଯାହାଫଳରେ ମୋର ସାଙ୍ଗରେ ସେ ଯୋଗାଯୋଗ କରିବି ପାରୁନା। ତ ତାର ଏକଲା ଲୋକ ଆଉ ତାର ମା ଖୋଟତେ ଯିବ ନା, ଆର୍ ଯୋଗେଇବ ଛୁଆ ଚଳବାର ପାଇଁ ବହୁତ କଷ୍ଟ। ଏ ବିଷୟରେ ଆମେ ଧାତିକା ଗ୍ରାମ ପଞ୍ଚାୟତର ସରପଞ୍ଚ ସକୁଳ ସୋରେନ ଏବଂ ଶେଳିଆପଦା BDO ଅନୁପମା ଘୋଷଙ୍କ ସହିତ ଯୋଗାଯୋଗ କରିବାରୁ ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆଉ କହିଛନ୍ତି ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରାଯିବ ଏବଂ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ମୁଁ ପଠାଇ ଇନକ୍ୱାରି କରିବି ଏବଂ ଇନକ୍ୱାରି କଲା ପରେ ତାଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି କି ନାହିଁ ଦେଖିବା ପାଇଁ ପଡ଼ିବ। ଯଦି ନଥିବ ତାହେଲେ ତାଙ୍କର ମେଡ଼ିକାଲ ଟେଷ୍ଟ କରିକିରି ଆମେ ତାକୁ ସାର୍ଟିଫିକେଟ୍ଟେ କରାଇବୁ ଏବଂ ଅନଲାଇନ୍ରେ ଯେମିତି ଆବେଦନ କରାଯାଉଛି ପ୍ରପର୍ ପ୍ରୋସିଡ଼ିଓରେ ସେ ଆବେଦନ କରିବେ ଏବଂ ତାପରେ ଆମର ଯେଉଁ ଭତ୍ତାର ଟାର୍ଗେଟ୍ ଆସିବ ଆମେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ସାଙ୍କ୍ସନ୍ କରିକିରି କରିବା ପାଇଁକା ଡିଷ୍ଟ୍ରିକ୍ଟକୁ ପଠାଇବୁ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ଭିନ୍ନକ୍ଷମ ପୁଅ ଉପରେ ନଜର ପକାଉଛନ୍ତି ଆଉ କେବେ ଦେଉଛନ୍ତି ନ୍ୟାୟ। ମୟୂରଭଞ୍ଜ ଜିଲ୍ଲା ଶିଳିଆପଦାରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। OIFESM ଫାୟାର ଆଣ୍ଡ ସେଫ୍ଟି ଇନଷ୍ଟିଚ୍ୟୁଟ୍ ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।